ବି ଜନ୍ମରୁ ସାଧୁ ବା ସନ୍ଥ ହୁଅନ୍ତି ନାହିଁ। ଯେଉଁମାନଙ୍କ ପାଖରେ ସତ୍ୟ ଏବଂ ବିବେକ ଥାଏ ସେମାନେ ହିଁ ସାଧୁ ଏବଂ ସନ୍ଥ। ଯାହା ପାଖରେ ବିବେକ ଥାଏ ସେ ହିଁ ପାର୍ଥକ୍ୟ କରିପାରେ କ'ଣ ଠିକ୍ ଆଉ କ'ଣ ଭୁଲ। ଯେଉଁମାନେ ସଚ୍ଚୋଟତା ଏବଂ ଭଲ ବାଟରେ ଚାଲୁଛନ୍ତି ସେମାନଙ୍କ ବିବେକ ହିଁ ଉତ୍ତମ ବିବେକ ହୋଇଥାଏ। ଜଣେ ମଣିଷର କର୍ମ ହିଁ କହିଥାଏ ତା'ର ମନରେ କି ପ୍ରକାର ଚିନ୍ତାଧାରା ଅଛି। ଯେଉଁମାନଙ୍କର ସଙ୍ଗତରେ ମଣିଷର ବିଚାର ଭଲ ଓ ମନ ନିର୍ମଳ ହୋଇଯାଏ ସେମାନେ ହିଁ ବାସ୍ତବିକ ଭଲ ମଣିଷ। ଯେଉଁମାନଙ୍କ ସଙ୍ଗତରେ ମଣିଷର ଚିନ୍ତାଧାରା ଭଲ ଓ ନିର୍ମଳ ହୁଏ ନାହିଁ ତେବେ ବୁଝିଯିବା ଉଚିତ ଯେ ସେମାନଙ୍କର ମନରେ ଅତ୍ୟଧିକ ନକାରାତ୍ମକ ବିଚାର ଅଛି। ଭଲ ଲୋକମାନଙ୍କ ମନ ନିର୍ମଳ ଥାଏ ଏବଂ ତାଙ୍କର କର୍ମ ମଧ୍ୟ ପବିତ୍ର। ଭଲ ଲୋକମାନଙ୍କ ଭଲ କର୍ମ ଭଲ ଆଚରଣରେ ହିଁ ଆନନ୍ଦ ମିଳିଥାଏ, ତାଙ୍କର ଆତ୍ମାକୁ ସନ୍ତୁଷ୍ଟ ମିଳିଥାଏ। କିନ୍ତୁ ମନ୍ଦ ଚିନ୍ତାଧାରା ଲୋକମାନେ ଏହାର ବିପରୀତ ହିଁ କରିଥାନ୍ତି। ସତ୍ୟ କଟୁ ଲାଗେ କିନ୍ତୁ ଯେଉଁମାନଙ୍କ କର୍ମ ବା ଆଚରଣ ଭଲ ସେମାନଙ୍କୁ କେବେ କଟୁ ଲାଗେ ନାହିଁ।